ବାହାଇଛି ମାଇପୁକୁ ଘର କଥା ଛାଡି ଦେଇ ଯାଇଛି ଜେଜେମାନେ କାମ କରତେ ଆସିଲା ବେଳକୁ ଦୁଆର ମେଲା କିଏ ମାଇ ପଙ୍ଗାଇବା କିଏ ମାଇପୁ କୋଠି ଗଲା ଟେଣ୍ଟ ବାଲା ନେଇକି ପଳେଇଲା ଟେଣ୍ଟ ବାଲା ନେଇଗଲା ଫେର କଣ କଲୁ କଣ କନି କଣ କଲୁ ପୁନର୍ବାର କଲି ବିବାହ ତ ବାହାର ଆସି ଅଛି ବାହାର ଆସି ପୁରା ଖୋଲି ଇଏ କିଏ ଏ ମୋ ସରୁ କଲି ବିବାହ ହଁ ପୁନର୍ବାର କଲି ବିବାହ ଏ ପୁଣି ବିବାହ କଲି ବିବାହ କରିତେ ଯାଇକି ବାପ ଜେଜେମାନେ କାଟେ ଆସି ଯାଇକି ଆସିଲା ବେଳକୁ ମୋ ମାଇପୁକୁ ଏଇ ନେଇ ପଳେଇଛି ନେଇକି ପଳେଇଲା ମୁଁ ବାଟ ଖୋଜିକି ବାଟ ଆଉ ପାଇନି ରାତି 10ଟା ହେଇଗଲା ହଁ ମୁଁ ଖୋଜୁଛି ଆଚ୍ଛା ଆଚ୍ଛା ମୁଁ ଆଇବି ନେଇକି ଦେଇଛି ପୁରୁଷ ପୁଅ ମୁଁ ପୁନର୍ବାର କଲି ବିବାହ ବାପ ପୁଣି ପୁନର୍ବାର ଏଇ ପର 2-4ଟା ନଗାତର ବାହା ହେଇଗଲି